Hello friends, welcome to Gyan Mandir channel. ଆଜି ଆମେ ଡିସ୍କସନ୍ କରିବା ବେଦିକ ଏଜୁକେସନ୍ର ସାରାଂଶ। ଆମେ ଆମ ପ୍ରିଭିୟସ୍ କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପେ ବେଦିକ ଏଜୁକେସନ୍ ବିଷୟରେ ଡିସ୍କସନ୍ କରିସାରିଛେ। ଆଜି ଆମେ ତାକୁ ପୁଣି ମନେ ପକାଇବା ଓ ତା'ର ସମ୍ପୂର୍ଣ୍ଣ ସାରାଂଶକୁ ବୁଝିବା। ଭାରତର ଶିକ୍ଷାର ଇତିହାସକୁ ବିଭିନ୍ନ ଯୁଗ ବା କାଳ ଅନୁସାରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଯୁଗର ଶିକ୍ଷା ବ୍ୟବସ୍ଥାର ନିଜସ୍ୱ ପ୍ରକୃତି ବା ବୈଶିଷ୍ଟ୍ୟ ଭିନ୍ନ ଭିନ୍ନ ରହିଛି। 1000 ଖ୍ରୀଷ୍ଟପୂର୍ବରୁ 600 ଖ୍ରୀଷ୍ଟପୂର୍ବ ସମୟକୁ ବେଦିକ ପିରିୟଡ଼ ବୋଲି କୁହାଯାଉଥିଲା। ବେଦିକ ପିରିୟଡ଼ରେ ଶିକ୍ଷା ବ୍ୟବସ୍ଥା ବେଦ ଉପରେ ଆଧାରିତ ଥିଲା। ବେଦିକ ଲିଟରେଚରରେ ଚାରି ପ୍ରକାର ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଛଅଟି ବେଦାଙ୍ଗ, ଚାରି ପ୍ରକାରର ଉପବେଦ, ଚାରୋଟି ବ୍ରାହ୍ମନ୍ସ, 108ଟି ଉପନିଷଦ, ଛଅଟି ଦର୍ଶନ ଶାସ୍ତ୍ର, ଭାଗବତ ଗୀତା ଓ ତିନୋଟି ସ୍ମୃତି ପଢ଼ାଯାଉଥିଲା। ବେଦର ଅର୍ଥ ଜ୍ଞାନ ବୋଲି କୁହାଯାଉଥିଲା। ଏଜୁକେସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ୱାର୍ଲଡଲି ଆଣ୍ଡ ଅଦର ୱାର୍ଲଡଲି। ୱାର୍ଲଡଲି ଏଜୁକେସନରେ ଆମେ ବଞ୍ଚୁଥିବା ଦୁନିଆ ବା ପୃଥିବୀର ବିଭିନ୍ନ ଜିନିଷ ଉପରେ ପଢ଼ାଯାଉଥିଲା। ଅଦର ୱାର୍ଲଡଲିରେ ଏ ଦୁନିଆର କାର୍ଯ୍ୟ ପରେ କିପରି ମାନସିକ ଅଭିବୃଦ୍ଧି ହେବ ଓ ମୁକ୍ତି ପାଇବା ସମ୍ପର୍କରେ ପଢ଼ାଯାଉଥିଲା। ଦେନ୍ ଆମେ ପଢ଼ିଥିଲେ aims and objectives of Vedic education. ପ୍ରଥମ ଏମ୍ ଥିଲା ମୋକ୍ଷ, ମୋକ୍ଷ ପ୍ରାପ୍ତି ବା ସେଲ୍ଫ ରିଅଲାଇଜେସନ୍, ଈଶ୍ୱରଙ୍କ ସହ ମିଶିବା ଓ ଜନ୍ମ ଏବଂ ମୃତ୍ୟୁର ଚକ୍ରରୁ ନିଜକୁ ମୁକ୍ତ କରିବା। ଦେନ୍ ସେକେଣ୍ଡ ପଏଣ୍ଟ ଥିଲା infusion of piety and religiousness, ଧର୍ମ ଓ ଧର୍ମ ସମ୍ବନ୍ଧିତ ବିଭିନ୍ନ ତଥ୍ୟ ଗୁଡ଼ିକୁ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେବା। ଦେନ୍ ଥାର୍ଡ଼ ପଏଣ୍ଟ ଥିଲା କ୍ୟାରେକ୍ଟର ଫର୍ମେସନ୍, ଚରିତ୍ର ଗଠନ, ଶିକ୍ଷାର୍ଥୀର ବ୍ୟବହାରରେ ପରିବର୍ତ୍ତନ ଆଣିବା, ତା ମଧ୍ୟରେ ଗୁରୁଜନଙ୍କୁ ସମ୍ମାନ ଦେବା, ଗୁରୁଜନମାନଙ୍କ କଥା ମାନିବା, ସତ କଥା କହିବା, କର୍ତ୍ତବ୍ୟ ପରାୟଣ ହେବା, ଏସବୁ ସଦ୍ଗୁଣକୁ ଉତ୍ପନ୍ନ କରାଇବା। ଦେନ୍ ନେକ୍ସଟ ପଏଣ୍ଟ ଥିଲା development of all round personality, ବ୍ୟକ୍ତିର ବ୍ୟକ୍ତିତ୍ୱରେ ସର୍ବାଙ୍ଗୀନ ଉନ୍ନତି ଆଣିବା, ବ୍ୟକ୍ତିର ନିଜ ପ୍ରତି ବିଶ୍ୱାସ, ନିଜ ପ୍ରତି ସମ୍ମାନ, ନିଜକୁ ପୁନର୍ଗଠନ କରିବା ଏବଂ ଠିକ୍ ଭୁଲ ମଧ୍ୟରେ ପାର୍ଥକ୍ୟକୁ ଚିହ୍ନାଇବା ଥିଲା ଶିକ୍ଷାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। Then next point, stress on social duties, ସମାଜରେ ବିଭିନ୍ନ ଭୂମିକାକୁ ଠିକ୍ ଭାବରେ ନିଭାଇବା, ଯେପରି ପୁତ୍ର ଭାବରେ, ସ୍ୱାମୀ ଭାବରେ, ପିତା ରୂପରେ ଓ ଅନ୍ୟାନ୍ୟ ଭୂମିକାରେ ଉପଯୁକ୍ତ ରୂପରେ କାର୍ଯ୍ୟ କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। Then next point, promotion of social efficiency and promotion of culture, ସମାଜରେ ଗଠିତ ହେଉଥିବା ନୀତି ନିୟମ ମାନି ଚଳିବା, ସଂସ୍କୃତି ଓ ପରମ୍ପରାକୁ ସଂରକ୍ଷିତ କରିବା ସହ ତାକୁ ପରବର୍ତ୍ତୀ ପିଢ଼ିର ଶିଶୁମାନଙ୍କୁ ବୁଝାଇବା। ଦେନ୍ ଆମେ ପଢ଼ିଥିଲେ କରିକୁଲମ୍। ବ୍ରାହ୍ମଣ ଜାତିରେ 8 ବର୍ଷ, କ୍ଷତ୍ରିୟ ଜାତିରେ 11 ବର୍ଷ, ବୈଶ୍ୟ ଜାତିରେ 12 ବର୍ଷ ବୟସରେ ଶିଶୁର ଉପନୟନ ସେରିମନି ହୋଇଥାଏ। ଏହାପରେ ସେ ପାଠପଢ଼ା ଆରମ୍ଭ କରେ। ବେଦିକ ପିରିୟଡ଼ରେ ବିଭିନ୍ନ ଜ୍ଞାନ ଉପରେ ପିଲାମାନଙ୍କୁ ପଢ଼ାଯାଉଥିଲା, ଯେପରିକି philosophy, grammar, astrology and logic. ଏତଦ୍ ବ୍ୟତୀତ ଶିଷ୍ୟମାନେ ଗୁରୁଙ୍କ ଗୃହରେ ରହୁଥିଲେ। କାଠ ସଂଗ୍ରହ କରିବା, ପାଣି ଆଣିବା ଓ ଗୁରୁଙ୍କ ଘରର ଯାବତୀୟ ସବୁ କାମ ମଧ୍ୟ ଶିଷ୍ୟମାନେ କରୁଥିଲେ। ଏଥିସହ ପଶୁପାଳନ, କୃଷି କାର୍ଯ୍ୟ, ଗୋପାଳନ, ଗୋରୁ ଚରାଇବା କାର୍ଯ୍ୟ ମଧ୍ୟ ଶିଖୁଥିଲେ। ତା ସହିତ ଭିକ୍ଷା ମାଗିବାକୁ ଗାଁକୁ ଯାଉଥିଲେ। ଫଳରେ ସେମାନଙ୍କ ମନରେ ଥିବା ଗର୍ବ ଓ ଅହଙ୍କାର ନଷ୍ଟ ହେଉଥିଲା ଓ ସମାଜ ବିଷୟରେ ସେମାନେ ଜାଣିପାରୁଥିଲେ। ନେକ୍ସଟ, ମେଥଡ଼୍ସ ଅଫ୍ ଟିଚିଂ, କେଉଁ ପ୍ରଣାଳୀରେ ପାଠ ପଢ଼ାଯାଉଥିଲା? ଗୁରୁଙ୍କ ପାଦ ତଳେ, ବୃକ୍ଷ ମୂଳରେ, ପ୍ରକୃତିର କୋଳରେ ବସି ଶିଷ୍ୟମାନେ ଶିକ୍ଷା ଗ୍ରହଣ କରୁଥିଲେ। ପ୍ରତ୍ୟେକ ପିଲାଙ୍କୁ ତାଙ୍କ ଇଣ୍ଟେଲିଜେଣ୍ଟ ଅନୁସାରେ ଭାଗ କରାଯାଉଥିଲା। ବେଦର ପଙ୍କ୍ତିକୁ ଗୁରୁଙ୍କଠାରୁ ଶୁଣି ଶୁଣି ଆବୃତ୍ତି କରି ମନେ ରଖିବା ଥିଲା ଶିଷ୍ୟଙ୍କର କାର୍ଯ୍ୟ। ପ୍ରତ୍ୟେକ ଶବ୍ଦର ସଠିକ୍ ଉଚ୍ଚାରଣ ଓ ମନନ ଥିଲା ଶିକ୍ଷାର ମୁଖ୍ୟ ପରିଚ୍ଛେଦ। ତେଣୁ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ମୌଖିକ ଥିଲା। ଶ୍ରବଣ, ମନନ ଓ ନିଦିଧ୍ୟାସନ ପ୍ରଣାଳୀରେ ପାଠ ପଢ଼ାଯାଉଥିଲା। ନେକ୍ସଟ ଆମେ ଡିସ୍କସନ୍ କରିଥିଲେ ଟିଚର ପ୍ୟୁପିଲ୍ ରିଲେସନସିପ୍। ଶିକ୍ଷକ ଓ ଶିଷ୍ୟଙ୍କ ମଧ୍ୟରେ ବା ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ କିଭଳି ସମ୍ପର୍କ ଥିଲା? ଶିଷ୍ୟ ପାଠ ଗ୍ରହଣ ସମୟରେ ଗୁରୁଙ୍କ ଗୃହରେ ରହୁଥିଲେ। ଗୁରୁ ଖୁବ୍ କମ୍ ଶିଷ୍ୟଙ୍କୁ ତାଙ୍କ ପାଠପଢ଼ାରେ ସ୍ଥାନ ଦେଉଥିଲେ। ଗୁରୁ ଶିଷ୍ୟଙ୍କ ପାଇଁ ନିର୍ମଳତାର ପ୍ରତୀକ ଥିଲେ। ଶିଷ୍ୟମାନେ ଗୁରୁଙ୍କୁ ଖୁବ୍ ସମ୍ମାନ ଦେଉଥିଲେ। ଗୁରୁ ମଧ୍ୟ ଶିଷ୍ୟଙ୍କୁ ନିଜ ସନ୍ତାନ ଭଳି ଭଲ ପାଉଥିଲେ ଓ ସେମାନଙ୍କର ଯତ୍ନ ନେଉଥିଲେ। ଶିକ୍ଷାଦାନ ଦେବା ଗୁରୁଙ୍କର ଏକମାତ୍ର ଓ ନିସ୍ୱାର୍ଥପର ସେବା ଥିଲା। ଦେନ୍ ଆମେ ଡିସ୍କସନ୍ କରିଥିଲେ ପ୍ଲେସ୍ ଅଫ୍ ଟିଚର। ଶିକ୍ଷକଙ୍କର ଭୂମିକା ବା ଗୁରୁଙ୍କର ଭୂମିକା କ'ଣ ରହିଥିଲା? ଗୁରୁ ସେ ଯେ ଅନ୍ଧାର ରୂପକ ଅଜ୍ଞାନରୁ ଜ୍ଞାନ ରୂପକ ଆଲୋକ ଦେଇଥାନ୍ତି। ଗୁରୁ ଥିଲେ ଜ୍ଞାନର ଗନ୍ତାଘର। ଗୁରୁ ଶିଷ୍ୟଙ୍କୁ ଧର୍ମର ବୈଶିଷ୍ଟ୍ୟ ଓ ସୁବ୍ୟବହାର ସମ୍ପର୍କରେ ଶିକ୍ଷା ଦେଉଥିଲେ। ଗୁରୁଙ୍କୁ ସେତେବେଳେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ଉପାଧ୍ୟାୟ ଏବଂ ଅନ୍ୟଟି ହେଉଛି ଆଚାର୍ଯ୍ୟ। ଉପାଧ୍ୟାୟ କେବଳ ବେଦର ବିଭିନ୍ନ ଅଂଶକୁ ଶିଷ୍ୟମାନଙ୍କୁ ପଢ଼ାଉଥିଲେ ଓ ଆଚାର୍ଯ୍ୟ ଥିଲେ ସବୁ ଗୁରୁଙ୍କ ମଧ୍ୟରେ ଶ୍ରେଷ୍ଠ ବା ମୁଖ୍ୟ। ଦେନ୍ ଆମେ ପଢ଼ିଥିଲେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ। ସେତେବେଳେ କ'ଣ କ'ଣ ସବୁ ଶିକ୍ଷାନୁଷ୍ଠାନ ଥିଲା? ପ୍ରଥମ ଶିକ୍ଷାନୁଷ୍ଠାନର ନାଁ ଥିଲା ଗୁରୁକୁଳ। ଏହା ଥିଲା ପ୍ରଥମ ଶିକ୍ଷାନୁଷ୍ଠାନ। ଗୁରୁକୁଳରେ ପ୍ରଥମେ ଶିଷ୍ୟମାନେ ଆସି ପାଠ ପଢ଼ୁଥିଲେ। ଗୁରୁଙ୍କ ଗୃହରେ ରହି ସେମାନେ ଶିକ୍ଷା ଗ୍ରହଣ କରୁଥିଲେ। କେଉଁଠି ନା ଗୁରୁକୁଳରେ। ଦେନ୍ ନେକ୍ସଟ ଥିଲା ପରିଷଦ। ପରିଷଦ, ଏହାକୁ କଲେଜ ସହ ତୁଳନା କରାଯାଉଥିଲା। ଏହା ଏକ ବଡ଼ ଶିକ୍ଷାନୁଷ୍ଠାନ ଥିଲା। ଭିନ୍ନ ଭିନ୍ନ ସବଜେକ୍ଟକୁ ଏଠାରେ ଭିନ୍ନ ଭିନ୍ନ ଟିଚରଙ୍କ ଦ୍ୱାରା ପଢ଼ାଯାଉଥିଲା। ଦେନ୍ ପଢ଼ିଥିଲେ ଆମେ ସମ୍ମେଳନ। ଯେଉଁଠାରେ ମେଧାବୀ ଶିଷ୍ୟମାନେ ଏକାଠି ହୋଇ କୌଣସି ଏକ ବିଷୟରେ ଚର୍ଚ୍ଚା କରୁଥିଲେ, ତାକୁ ସମ୍ମେଳନ ବୋଲି କୁହାଯାଉଥିଲା। ଏହା ଥିଲା ସମ୍ପୂର୍ଣ୍ଣ ବୈଦିକ ଶିକ୍ଷାର ସାରାଂଶ। ସବସ୍କ୍ରାଇବ୍ କରନ୍ତୁ ଜ୍ଞାନ ମନ୍ଦିର ଚ୍ୟାନେଲକୁ, ଫଳରେ ଏହିପରି ସହଜ ଭାଷାରେ ଶିକ୍ଷା ବିଷୟର ଅନ୍ୟାନ୍ୟ ଭିଡ଼ିଓର ଅପଲୋଡ଼ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇପାରିବେ। Thank you.